କ୍ରିକେଟ ଦୁନିଆରେ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ଏସିଆ କପ୍ 2023 ଟୁର୍ଣ୍ଣାମେଣ୍ଟ ଶ୍ରୀଲଙ୍କା ମାଟିରେ ଖେଳା ଯାଉଥିବା ବେଳେ ଗତକାଲି ଭାରତ ନେପାଳ ମଧ୍ୟରେ ରୋମାଞ୍ଚକ ତିନିଖିଆ ମ୍ୟାଚ୍ ଖେଳା ଯାଉଥିବା ବେଳେ ଏହି ମ୍ୟାଚ୍ରେ ଭାରତୀୟ ନେପାଳୀୟଙ୍କୁ 10 ୱିକେଟରେ ପରାସ୍ତ କରି ଏସିଆ କପ୍ 2023 ଟୁର୍ଣ୍ଣାମେଣ୍ଟ ସମ୍ପୂର୍ଣ୍ଣ ରୂପେ ପରାସ୍ତ କରି ଏହି ମ୍ୟାଚ୍ରେ ଭାରତୀୟ ଦଳ ଦୁଇ ଷ୍ଟାର ବ୍ୟାଟ୍ସମ୍ୟାନ ଅଧିନାୟକ ରୋହିତ ଶର୍ମା, ସୁମନ ଗିଲ୍ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି କ୍ରିକେଟ ଇତିହାସରେ ନୂଆ ବିସ୍ଫୋରକ ରେକର୍ଡ ସ୍ଥାପନ କରିଛନ୍ତି। ଅନ୍ୟପଟରେ ଏହି ମ୍ୟାଚ୍ରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟ ଦୃଶ୍ୟ। ଏହି ମ୍ୟାଚ୍ରେ ନେପାଳ ଏକ ଫୁଲ୍ ନିଷ୍ପତ୍ତି ଏମ୍ପାୟାର ଦେବା ପରେ ନେପାଳ ଦଳ ସମସ୍ତ ଖେଳରେ ଏମ୍ପାୟାରଙ୍କ ସହ ଝଗଡ଼ା କରିବାର ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଏହାକୁ ନେଇ କ୍ରିକେଟ ଫ୍ୟାନ୍ସ ମାନେ ମଧ୍ୟ ବିରୋଧ କରୁଥିବା ବେଳେ ନେପାଳ ଏଭଳି ଆଶ୍ଚର୍ଯ୍ୟ ବ୍ୟବହାରକୁ ନେଇ ଅନ୍ୟ ଏକ ଭାରତୀୟ ବରିଷ୍ଠ ଖେଳାଳି ଏହାକୁ ନେଇ ବିରୋଧ କରୁଥିବା ବେଳେ ତେବେ ଚାଲନ୍ତୁ ଜାଣିବା ଗତକାଲି ଭାରତ ନେପାଳ ହେଇଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଦ୍ୱିତୀୟ ଇନିଂସରେ ଭାରତୀୟ ଦଳ 146 ରନ୍ କରିବାକୁ ମଇଦାନକୁ ଓହ୍ଲିଥିବା ବେଳେ ଅଧିନାୟକ ରୋହିତ ଶର୍ମା ଏହି ମ୍ୟାଚ୍ରେ ମାତ୍ର 59 ବଲରେ 74 ରନ୍ ବିସ୍ଫୋରକ ଅର୍ଦ୍ଧ ସେଞ୍ଚୁରୀ ଇନିଂସ ଖେଳିଥିଲେ। ରୋହିତ ଶର୍ମା ଏହି 6ଟି ଚୌକା 5ଟି ଛକା ମଧ୍ୟରେ ସାମିଲ ହୋଇଥିଲା। ସୁମନ ଗିଲ୍ ଭଲ ପ୍ରଦର୍ଶନ କରିଥିଲେ ଓ ହାର୍ଦ୍ଦିକ ପାଣ୍ଡ୍ୟା ଭଲ ପ୍ରଦର୍ଶନ କରି ଆହୁରି ଅନ୍ୟାନ୍ୟ ବ୍ୟାଟ୍ସମ୍ୟାନ ମାନେ ମଧ୍ୟ ଭଲ ଖେଳୁଥିବା ବେଳେ ମୋର ଚ୍ୟାନେଲ ଆପଣଙ୍କୁ ପସନ୍ଦ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରି ମୋର ଚ୍ୟାନେଲକୁ ୱାଚ୍ କରନ୍ତୁ।